প্রশাসনিক ছত্রছায়ারে চালিছি বেআইন ক্রসর, ঠিকা সংস্থাকু অহেতুক অনুকম্পা। ସତ ଧରାପଡ଼ିବା ପରେ କିଛି ଜାଣିନଥିବା କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଉଛନ୍ତି ଅଧିକାରୀ। ଦେଖିବା ଆସନ୍ତୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ। ଅନୁଗୁଳ ଜିଲ୍ଲା ପାଲଣା ଉପଖଣ୍ଡରେ ପ୍ରଥମ ଥର ପର୍ଦ୍ଦାଫାସ ହେବାକୁ ଯାଉଛି ଏତେ ବଡ଼ ଦୁର୍ନୀତି। ହଁ ଦର୍ଶକ ବନ୍ଧୁ, ବିନା ଲିଜ୍ କିମ୍ବା ଅନୁମତିରେ ଏଠି ଚାଲିଛି ପଥର ଖନନ। କେବଳ ଯେ ପଥର ଖନନ ନୁହେଁ, କ୍ରସର ୟୁନିଟ୍ ବସାଇ ପଥର ଖଣ୍ଡ କରି କୋଟି କୋଟି ଟଙ୍କା ଲାଭ ଉଠାଉଛି ଠିକା ସଂସ୍ଥା। ପ୍ରଶାସନିକ କର୍ମଚାରୀଙ୍କୁ ହାତ ବାରିଶ କରି ଏହି ବେଆଇନ କାମ ଚାଲିଥିବା ଯୋଗୁଁ ସରକାରଙ୍କର ରାଜସ୍ୱ ହାନି ହେଉଛି। ପ୍ରଶାସନିକ ଛତ୍ରଛାୟାରେ ରହି ବଡ଼ ବଡ଼ ଠିକା ସଂସ୍ଥାମାନେ କିଭଳି ଭାବରେ ନିଜର ବେଆଇନ ସାମ୍ରାଜ୍ୟ ବିସ୍ତାର କରନ୍ତି ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଡ଼ା ଉପଖଣ୍ଡରେ। ଉପଖଣ୍ଡରେ ଏବେ ତାଳଚେର ବେମଲାଗଡ଼ ରେଳ ପ୍ରକଳ୍ପ କାମ ଚାଲୁଥିବା ବେଳେ ଏହି କାମକୁ ଖମାରଠାରୁ ଶ୍ରୀରାମପୁର ପର୍ଯ୍ୟନ୍ତ 13 କିଲୋମିଟର ରେଳ ଲାଇନ୍ ବିଛାଇବା କାମକୁ ଏଆର୍ଏସ୍ଏସ୍ ନାମକ ଏକ ଠିକା ସଂସ୍ଥା ଟେଣ୍ଡର ପାଇଛନ୍ତି। ତେବେ ଏହି କାମରେ ବ୍ୟବହୃତ ହେଉଥିବା ମେଟାଲ ଏବଂ ଚିପ୍ସ ପାଇଁ ଉକ୍ତ ଠିକା ସଂସ୍ଥା ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂର ଶ୍ରୀରାମପୁରଠାରେ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜାଗାକୁ ଭଡ଼ା ସୂତ୍ରରେ ନେଇ ବେଆଇନ ଭାବେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କ୍ରସର ୟୁନିଟ୍ ସ୍ଥାପନ କରିଛନ୍ତି। ଅନ୍ୟପଟେ ଭଡ଼ା ନେଇଥିବା ଜାଗାଠାରୁ ଅଧିକ ଜଙ୍ଗଲ ଜମିକୁ ନିଜ ଅକ୍ତିଆରକୁ ନେଇ ଏହି କ୍ରସରଟି ଉକ୍ତ ଠିକା ସଂସ୍ଥା ଦ୍ୱାରା ସ୍ଥାପନ କରାଯାଇଛି। ଏକ କ୍ରସର ୟୁନିଟ୍ ସ୍ଥାପନ କରିବାକୁ ହେଲେ ସରକାରଙ୍କର ବିଭିନ୍ନ ଗାଇଡ୍ଲାଇନ୍ ରହିଥିବା ବେଳେ ଉକ୍ତ ସଂସ୍ଥା ପକ୍ଷରୁ ଏସବୁକୁ ଅଣଦେଖା କରାଯାଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ସ୍ତରରୁ ପଲିସଭା ମାଧ୍ୟମରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟକୁ କ୍ରସର ସ୍ଥାପନ ପାଇଁ ଅନୁମତି ମାଗିବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉପଜିଲ୍ଲାପାଳ, ବନ ବିଭାଗ ଏବଂ ପରେ ଜିଲ୍ଲାପାଳ ଓ ପ୍ରଦୂଷଣ ବୋର୍ଡ ପକ୍ଷରୁ ଏହାକୁ ଅନୁମତି ପ୍ରଦାନ କରିବାର ନିୟମ ଥିବାବେଳେ ଉକ୍ତ ସଂସ୍ଥା ପକ୍ଷରୁ କୌଣସି ପ୍ରକାର ଅନୁମତି ନିଆ ନଯାଇ ସମ୍ପୂର୍ଣ୍ଣ ବେଆଇନ ଭାବେ ଉକ୍ତ କ୍ରସରକୁ ଚଳାଇ ପ୍ରତିଦିନ 100 ଟ୍ରିପ୍ ମେଟାଲ ଏବଂ ଚିପ୍ସ ସ୍ଥାନାନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ତାଳଚେର ବିମଳାଗଡ଼ ଯେଉଁ ରେଳ ଲାଇନ୍ ଆମ ଅଞ୍ଚଳ ଦେଇକି ଯାଇଛି, ଆମେ ଦେଖୁଛୁ ଏଠି ଯେଉଁ ଏଆର୍ଏସ୍ଏସ୍ କମ୍ପାନୀ ଅଛି, ସେ ଏଆର୍ଏସ୍ କମ୍ପାନୀ ଖମାର ଠାରୁ ଶ୍ରୀରାମପୁର ପର୍ଯ୍ୟନ୍ତ ରେଲୱେ ଲାଇନ୍ ତିଆରି କରିବା ପାଇଁ ସେ ଟେଣ୍ଡର ନେଇଛି, ଠିକାରେ ନେଇଛି। ଏଠି ଆମେ ଦେଖୁଛୁ ଶ୍ରୀରାମପୁର ପାଖରେ ସେ ଗୋଟେ ବେଆଇନ ଭାବରେ କ୍ରସର ଖୋଲିଛି, ଯେଉଁଟାକି ପ୍ରଶାସନର ଜ୍ଞାତସାରରେ ହେଇଛି ନିଶ୍ଚିନ୍ତ ଭାବରେ। ଏତେ ବଡ଼ କ୍ରସର ସେ ଖୋଲିଛି ପ୍ରଶାସନର ଜ୍ଞାତସାରରେ, ଏଠି କଲେକ୍ଟରଙ୍କର ଜ୍ଞାତସାର ଅଛି, ଏଠି ସବ୍ କଲେକ୍ଟର ଜାଣିଛନ୍ତି, ଏଠି ତହସିଲଦାର ଜାଣିଛନ୍ତି, ଏଠି ସବୁ ପ୍ରଶାସନ ଜାଣିଛନ୍ତି। କିନ୍ତୁ ବେଆଇନ ଭାବରେ ଏଡ଼େ ବଡ଼ କ୍ରସର ଏଠି ଖୋଲା ହେଇଛି, ତା'ର ନାଁ ଲାଇସେନ୍ସ ଅଛି, ତା'ର ନାଁ କୌଣସି ତଥ୍ୟ ଅଛି, କାଗଜପତ୍ର ଅଛି, ଏସବୁ ଜିନିଷ କିଛି ନାହିଁ। ଏଠି ସେ କ୍ରସର ଖୋଲି ଏତେ ପ୍ରକାରର ପଥର, ଏତେ ମାତ୍ରାର ପଥର ସେ ଆଣିକିରି କେଉଁଠୁ ଗଦଉଛି, ହେଲା, କିଭଳି ଭାବରେ ବେଆଇନ ଭାବରେ ବିନା କାଗଜପତ୍ରରେ ଏଡ଼େ ବଡ଼ କ୍ରସର ସେ ଚଲାଉଛି, ଏହା ହେଉଛି ପରିତାପର ବିଷୟ। ତେଣୁ ଆମେ ପାଲହଡ଼ାବାସୀ ଦାବି କରୁଛୁ ଯେ ଯେଉଁ ପ୍ରକାର ଭାବରେ ସେ ଆମର ପରିବେଶକୁ ନଷ୍ଟ କରୁଛି, ଯେଉଁ ପ୍ରକାର ଭାବରେ ଆମର ଜଙ୍ଗଲ ଜମିକୁ ନଷ୍ଟ କରୁଛି, ଆମେ ଦାବି କରୁଛୁ ନିଶ୍ଚିନ୍ତ ଭାବରେ ପ୍ରଶାସନ ଏହାର ଉପଯୁକ୍ତ ତଦନ୍ତ କରି ତାକୁ ବନ୍ଦ କରୁ, ନହେଲେ ପାଲହଡ଼ାବାସୀ ନିଶ୍ଚିନ୍ତ ଭାବରେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବେ। ଏଠି ଗୋଟେ ବେଆଇନ କ୍ରସର ଚାଲିଥିବାର ଅଭିଯୋଗ ହେଇଛି, କ'ଣ କହିବେ? ନିହାତି ଭାବରେ ଖବର ମଧ୍ୟ ଆମ ପାଖରେ ଅଛି ଯେ କିଛି ମାସେ ଦୁଇ ମାସ ପୂର୍ବରୁ ବା 2-3 ମାସ ପୂର୍ବରୁ ପାଲହଡ଼ା ଟାଉନ୍ ଠାରୁ ମାତ୍ର 3-4 କିଲୋମିଟର ରେଡ଼ିଅସ୍ ଭିତରେ ଗୋଟେ କ୍ରସର କରାହେଇଛି ଏବଂ ବେଆଇନ ଭାବରେ କାର୍ଯ୍ୟକ୍ରମ ଚାଲିଛି ବା ବେଆଇନ ଭାବରେ କ୍ରସରରେ ବିଭିନ୍ନ ପଥର ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି, ଯେଉଁଟାକି ନିଶ୍ଚିତ ଭାବରେ ଇଏ ପ୍ରଶାସନ ନଜରରେ ଥିବ ବୋଲି ମୁଁ ଅନୁମାନ କରୁଛି। କିନ୍ତୁ କାହିଁକି କେଉଁଥିପାଇଁ କାହାର ହାତ ଅଛି ଯେ ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ଅଥଚ ଏଠି ଛୋଟିଆ ଛୋଟିଆ ବ୍ୟବସାୟୀମାନେ ଯେଉଁମାନେ ବାଲିଗଣ୍ଡେ ଘରକରଣ କାର୍ଯ୍ୟକ୍ରମ କରୁଛନ୍ତି ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଶାସନ ତାକୁ ତାଗିଦ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କ୍ରସର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତା'ର ଅର୍ଥ ହେଉଛି ଏଠି ଟପ୍ ଟୁ ବଟମ୍ ସମସ୍ତେ ଏଠି ଡବଲ ଇଞ୍ଜିନ୍ ସରକାରରେ ଟପ୍ ଟୁ ବଟମ୍ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ବଡ଼ ମାଛ ସହିତ ସେମାନେ ମିଶିକି ଅଛନ୍ତି। ମୁଁ ଏଇଠି ପ୍ରଶାସନକୁ କହିବାକୁ ଚାହେଁ ଯେ ଖୁବ୍ ଶୀଘ୍ର ତାକୁ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନିଆଯାଉ,
ଯଦି ନ ହେବ ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆନ୍ଦୋଳନ ରୂପରେଖ ନେବ। ଦୀର୍ଘ 4 ମାସ ହେବ ଉକ୍ତ କ୍ରସରଟି ବେଆଇନ ଭାବେ ଉପଖଣ୍ଡ ପ୍ରଶାସନ ନାକତଳି ଚଳୁଥିଲେ ମଧ୍ୟ ଅଧିକାରୀମାନେ ଚୁପ୍ ରହୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ସମ୍ପର୍କରେ ଆମେ ତହସିଲଦାରଙ୍କ ସହ ଯୋଗାଯୋଗ କରିବାରେ ସେ କିଛି ଜାଣିନଥିବା କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଥିବା ବେଳେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ବତିସିଆ ପଞ୍ଚାୟତର ଶ୍ରୀରାମପୁରଠାରେ ଏଆର୍ଏସ୍ଏସ୍ କମ୍ପାନୀ ତାର ଗୋଟେ ବେଆଇନ କନଷ୍ଟ୍ରକ୍ସନ କମ୍ପାନୀର ବେଆଇନ ଭାବରେ ଗୋଟେ କ୍ରସର ଚାଲୁଛି, ତ ତା ଅଭିଯୋଗ ହେଉଛି। କ'ଣ କହିବି ମ୍ୟାମ୍, କ'ଣ ଅଭିଯୋଗ ଆପଣଙ୍କ ପାଖରେ ଅଛି? ଠିକ୍ ଅଛି, ଏମିତି ବୋଧେ ଅଭିଯୋଗ ମୁଁ ଶୁଣୁଛି ଆପଣଙ୍କ ଠାରୁ, ଅଭିଯୋଗ ଏପର୍ଯ୍ୟନ୍ତ ଆସିନଥିଲା। ତ ଆପଣ କହୁଛନ୍ତି ଯେ ବତିସିଆର ଶ୍ରୀରାମପୁର କିଏ କରୁଛନ୍ତି ତାର, ସେଇଟା କିଏ କନଷ୍ଟ୍ରକ୍ସନ? ଏଆର୍ଏସ୍ଏସ୍। ଠିକ୍ ଅଛି, ଏଆର୍ଏସ୍ଏସ୍ ମୁଁ ଯେତିକି ଜାଣିଛି ଆମ ରେଲୱେର ପ୍ରୋଜେକ୍ଟ ଯେଉଁ ଚାଲିଛି ସେ ଜଣେ ପ୍ରୋଜେକ୍ଟ ୱାର୍କ କରୁଛନ୍ତି, ବୋଧେ 3200 ତାଙ୍କ ଅଣ୍ଡରେ ଆସୁଥିବ। ତ ଯଦି ସେମିତି ସେ କେଉଁଠି କିଛି କରୁଛନ୍ତି ଦେନ୍ ମୁଁ ପଠାଇକି ଫାର୍ଷ୍ଟ ଭେରିଫାଏ କରିବି ଆର୍ଆଇଙ୍କ ଲେଭେଲ୍ରେ, ଆମେ ସେଇଟା ଆମେ ଦେଖିବା। ଯାହା ଯଦି ସେମାନେ ଇଲିଗାଲି କରାଯାଉଥିବ ତାହେଲେ ଆମେ କ'ଣ ସେମାନଙ୍କର ଆକ୍ସନ୍ ନିଆଯାଇପାରିବ ଆମେ ସେଇଟା ଜଣାଇବୁ। ସାର୍, ଏଆର୍ଏସ୍ଏସ୍ କନଷ୍ଟ୍ରକ୍ସନ୍ କମ୍ପାନୀ ବେଆଇନ ଭାବରେ ଗୋଟେ ଅଭିଯୋଗ ହେଇଛି, କ୍ରସର ୟୁନିଟ୍ ଗୋଟେ ଚଲେଇକି 67 ବେଆଇନ ଭାବରେ ପତ୍ର ଚାଲାଣ କରୁଛି ତାର କନଷ୍ଟ୍ରକ୍ସନ୍ ସାଇଟ୍କୁ, କ'ଣ କହିବ ସାର୍? କ'ଣ ଏଆର୍ଏସ୍ଏସ୍ ତ ଏଠି ରେଲୱେ କାମ କରୁଛି ଆମେ ଜାଣିଛୁ, କିନ୍ତୁ କ୍ରସର କଥାଟା କେଉଁଠି ଯେ ଆମେ ନଲେଜ୍ରେ ନାହିଁ। କିନ୍ତୁ ପ୍ରାୟ 1.5 ବର୍ଷ ଖଣ୍ଡ ତଳେ ସିଏ ଗୋଟେ ଲ୍ୟାଣ୍ଡକୁ କନଭର୍ସନ୍ ପାଇଁ ଆପ୍ଲାଏ କରିଥିଲେ, ଆମେ ସ୍ପଟ୍ ଭିଜିଟ୍ କରିଥିଲୁ। ଯେହେତୁ ସେ ଲ୍ୟାଣ୍ଡକୁ ଆପ୍ରୋଚ୍ ରୋଡ୍ ନାହିଁ, ସେଇଟାକୁ କନଭର୍ସନ୍ କରାହେଇନଥିଲା, ତାକୁ ରିଜେକ୍ଟ କରିଦିଆହେଇଥିଲା କେସ୍ଟାକୁ। ଆଉ ଏଇ ଯେଉଁ କଥା କହୁଛନ୍ତି କେଉଁଠି ଗୋଟେ କ୍ରସର ଯଦି ଆ ଭିତରେ ଇଲେକ୍ସନ୍ ଭିତରେ ଯଦି ସେ କେଉଁଠି ଗୋଟେ କ୍ରସର ଜଙ୍ଗଲ ଭିତରେ କେଉଁଠି ବସେଇଛି, ଆମେ ତାକୁ ଇନକ୍ୱାରି କରିକି ତା ତଦନ୍ତ କରିବୁ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ପାଇଁ ଗ୍ରହଣ କରାଯିବ ଯଦି ସେମିତି କିଛି ଭୁଲ ଭଟକା ସେମାନେ କରିଥିବେ। ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆ, ଜାଗୃତି ଲାଇଭ୍ ମିଡିଆ।